ଅନୁଗୁଳ ଗସ୍ତରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଛେଣ୍ଡିପଦା ପରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ମୋଦି ସରକାରଙ୍କ ସେବା ପକ୍ଷ ପାଳନ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାପରେ ଶହୀଦ ବିକା ନାୟକଙ୍କ ଜନ୍ମମାଟି ତାଳଚେର ଚନ୍ଦ୍ରବିଲ ଗାଁକୁ ଯାଇ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ମାଟି ସଂଗ୍ରହ କରିବା ସହିତ ପରିବାରଙ୍କୁ ସମ୍ମାନିତ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କୁ ଶପଥ ପାଠ ମଧ୍ୟ କରାଇବେ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଯିବା ସନ୍ତୋଷ ଜେନା ମଧ୍ୟ ସେଠାରେ ରହିଛନ୍ତି। ସନ୍ତୋଷ, ମେଗା ରକ୍ତଦାନ ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆପଣ ଜାଣିଛନ୍ତି ଯେ ସେବା ସମର୍ପଣର ଅଭିଯାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ କରାଯାଇଛି, ଯେଉଁଥିରେ ଅଧିକାଂଶ ସ୍ଥାନରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବା ସହିତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏମିତିକି ଅନେକ ଲୋକାଭିମୁଖୀ କାମ ଗୁଡିକ ହଉଛି। ଏବଂ ସେହି କ୍ରମରେ ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଦେବଗଡ଼ ଏବଂ ଆଜି ଅନୁଗୁଳ ଜିଲ୍ଲାରେ ପହଞ୍ଚିଛନ୍ତି। ଏବଂ ବିଶେଷ ଭାବରେ ଆଜି ଯୋଉ ପରଙ୍ଗ ଗ୍ରାମ ପଞ୍ଚାୟତ ରହିଛି, ସେ ପରଙ୍ଗ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସମୟରେ ଗୋଟିଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠାରେ ଯୁବବନ୍ଧୁ ଯୋଉମାନେ ଯୁବବର୍ଗ ଅଛନ୍ତି ସେମାନଙ୍କୁ ସେମାନଙ୍କୁ ରକ୍ତଦାନ ଯୋଉମାନେ କରୁଛନ୍ତି ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ ହେବେ। ଏବଂ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଅଛି ଯେ ଯେବେଠୁ 33% ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା, ତ ସେବେଠୁ କିଭଳି ଭାବରେ ଲୋକସଭା ରାଜ୍ୟସଭାରେ ନାରୀମାନଙ୍କର ମହତ୍ଵ ବଢିଛି। ଏବଂ ବିଶେଷ ଭାବରେ ମୋଦିଜୀଙ୍କର ଯୋଉ କଥା ରହିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ବାର୍ତ୍ତା ରହିଛି ଯେ ନାରୀ ଶକ୍ତିଙ୍କୁ ଦେଶ ବନ୍ଦନ କରୁଛି। ଏବଂ ସେହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ରାଜ୍ୟ କାର୍ଯ୍ୟାଳୟରେ କିଛି ସେଲିବ୍ରେସନ କରିଥିଲେ, ନାରୀ ଶକ୍ତିଙ୍କୁ ବନ୍ଦନ କାର୍ଯ୍ୟକ୍ରମ କରିଥିଲେ। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଅନେକ ମହିଳା ଯୋଉ ଦେଶ କରୁଛି ନାରୀ ଶକ୍ତିଙ୍କୁ ପ୍ରଣାମର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ ଲୋକସଭା ବିଧାନସଭାରେ ମହିଳାଙ୍କ ପାଇଁ ଯୋଉ 33% ସିଟ୍ ସଂରକ୍ଷିତ ରହିଛି, ସେଥିପାଇଁ ମହିଳାମାନେ ବିଶେଷ ଭାବରେ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ଏବଂ ଆଜି ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା କର୍ମୀ ବର୍ତ୍ତମାନ ସମୟରେ ଏକଜୁଟ ହେଇଛନ୍ତି। ଇଏ ପରଙ୍ଗ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଏଇଠି ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯୋଉ ରକ୍ତଦାନ ଶିବିରରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ ହେବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ଯୋଉ ଛେଣ୍ଡିପଦା ସନ୍ତର ଶାନ୍ତିବିଡ଼ା ଗ୍ରାମ ପଞ୍ଚାୟତ ଅଛି, ସେ ଜାଗାରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ଆଜି ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରସିଦ୍ଧ ତାଳଚେର ଗଣେଶ ପୂଜାର ସମସ୍ତ ଗଣେଶ ମଣ୍ଡଳ ବୁଲିବା ସହିତ ଅନେକ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବଡ କଥା ହଉଛି ଯେ ଦୁଇ ଦିନ ଧରି ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗୁଳ ଦେବଗଡ଼ ଗସ୍ତ ରହିଥିଲା। ଗତକାଲି ମଧ୍ୟ ଦେବଗଡ଼ରେ ସନ୍ଧ୍ୟା ସମୟରେ ଅନେକ ଜାଗାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗଣେଶ ମଣ୍ଡପ ଦର୍ଶନ କରିଥିଲେ ଏବଂ 75 ବର୍ଷ ପୂର୍ତ୍ତି ଅବସରରେ ଅନେକ ସେଠିକାର ପୂର୍ବତନ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସ୍ଥାନୀୟ ଲୋକଙ୍କର ଅନେକ ଅଭିଯୋଗ ଶୁଣିଥିଲେ। ଏବଂ ଅନେକ ଲୋକ ମଧ୍ୟ ଏବଂ ଦେବଗଡ଼ବାସୀ ମଧ୍ୟ ଅନେକ ଦାବିପତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦେଇଛନ୍ତି, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ଆଶ୍ୱାସ ମଧ୍ୟ ଦେଇଛନ୍ତି ଯେ ଯୋଉ ରେଳ ପ୍ରକଳ୍ପ ବା ନେଇ ଦେବଗଡ଼ବାସୀ ଯୋଉ ସ୍ୱପ୍ନ ଦେଖୁଛନ୍ତି ତାହା ବର୍ତ୍ତମାନ ସମୟରେ ସର୍ଭେ କାମ ୟା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ସରିସାରିଛି ଏବଂ ରେଳ ବିଭାଗର କର୍ମଚାରୀମାନେ ଏ କାମ ସରେଇ ସାରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମରେ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଏବଂ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ କରିସାରିବା ପରେ ଖୁବ୍ ଶୀଘ୍ର ରେଳ ପ୍ରକଳ୍ପ ଦେବଗଡ଼ବାସୀ ଦେଖିବେ। ଏବଂ ସେ କ୍ରମରେ ଆଜି ପୁଣି ଥରେ ପାଖ ଜିଲ୍ଲା ଅର୍ଥାତ୍ ନିଜ ଜିଲ୍ଲା ଅନୁଗୁଳକୁ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, କାହିଁକି ନା ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସ୍ର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ପରେ ଆପଣ ଜାଣିଥିଲେ ଯେ କିଭଳି ଭାବରେ ଲୋକମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ, ଶୁଭେଚ୍ଛା ଜଣାଇଥିଲେ, ବ୍ୟାପକ ମାତ୍ରାରେ ସ୍ୱାଗତ କରିଥିଲେ। ଅନୁଗୁଳ ବାସିନ୍ଦାଙ୍କ ସହିତ ମିଶି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନ୍ଦେ ଭାରତ ଏକ୍ସପ୍ରେସ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଏବଂ ପରେ ପରେ ଆଜି ସମାନ ଢଙ୍ଗରେ ଆଜି ଅନେକ ଜାଗାରେ କାର୍ଯ୍ୟକ୍ରମ ରହିଛି, ଯୋଉଠି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ରହିଛି। କେବଳ ସେତିକି ନୁହେଁ, ଆପଣ ଦେଖୁଛନ୍ତି ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉ ସ୍ଥାନୀୟ ମନ୍ଦିର ରହିଛି ତ ସେ ମନ୍ଦିରରେ ପୂଜାର୍ଚ୍ଚନ କରିସାରିବା ପରେ ବର୍ତ୍ତମାନ ସମୟରେ ସେଠୁ ବାହାରିଛନ୍ତି ଏବଂ ଆଉ କିଛି ସମୟ ପରେ ରକ୍ତଦାନ ଶିବିରରେ ଯୋଗ ଦେବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଯେ ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି ସ୍ଥାନୀୟ କାର୍ଯ୍ୟକର୍ତ୍ତା ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ସ୍ୱାଗତ କରୁଛନ୍ତି। ତ
পরবর্তী মুহূর্তে ভূমাটি মোদেশ কার্যক্রমে যোগ দেবে এবং নিজ অঞ্চলর পুয় হিসাবে নিজ মাটির পুয় হিসাবে কেন্দ্র শিক্ষামন্ত্রীকে সমস্তে ধন্যবাদ অর্পণ করছন্তি স্বাগত করছন্তি সম্বর্ধিত পন্দন করছন্তি গটিয়ে পরে গটিয়ে প্রকল্পকু আনি অনুগুল মাটিরে থইবা এবং তার কার্যকারী করিবা এবং অনুগুল বাসীঙ্ক হিতরে ইয়াকু সমর্পণ করিবা এই ঘোষণাকু ন্যায় ভাবে সমস্তে স্বাগত করছন্তি এবং বুদ্ধিজীবী মহলরে মাটির পুয় হিসাবে কেন্দ্র শিক্ষামন্ত্রীকে মধ্য অনেক প্রশংসা মিলুছি যেউথে আপনার দেখুছেন সে কার্য করা অত্যধিক আগ্রহ প্রকাশ করছেন এবং অনেক সময় অনেক জায়গায় অনুগুল বাসীঙ্কর সমস্যাকে মধ্য ধ্যান দেন এবং আজ সকালে যেতবে কেন্দ্র শিক্ষামন্ত্রী জিন্দল গেস্ট হাউসে ছিল সেতবে শহ শহ সংখ্যায় অনুগুল বাসী যাই অনেক দাবিপত্র দিয়েছেন যে দাবিপত্র কেন্দ্র শিক্ষামন্ত্রী গ্রহণ করেছেন এবং খুব শীঘ্র যেতে সম্ভব হয়ে পার সে দাবি পূরণ করা সে প্রতিশ্রুতি দিয়েছেন।